ମାଛ ଆମର ବର୍ତ୍ତମାନ ହଉନଥିଲା ମାନେ ସବୁ ପାଣି ଶୁଖିଲାକୁ ମାଛ ଆମର ମାନେ ଗୋଟେ ଗୋଟେ ହେଲାଣି ଏତିକି ତାର ସଂଗ୍ରହ ହେଇଛି ମାଛ ମାଛ ମାର ସରିଗଲା ମାଛ ମାର ସାରିକି ଆମର ଭାଗ ବର୍ତ୍ତମାନ ହେଇ ସାରିଲାଣି କିଏ କୋଉଟା ନବ ନା ଚାଲିବ ଆଉ କିଏ କୋଉଟା ନବା କଥା ନିଅ ଭାଗ ଗାଧୋଇବା ପାଇଁ ଆସିଥିଲୁ ଆମର ବର୍ଷା କୁଆଡ଼େ ଯିବୁ ବାଟ ପାଉନୁ ମୋବାଇଲ କୋଉଠି ରଖିବୁ ବି ଚିନ୍ତା ଆସିଲାନି এই যে বর্ষা রক্ষে বসে দেবনি বর্ষা জয় জগন্নাথ আমি এনে বাহারলু মানে পিওর দেশী মাছ মারিয়া লাগি বাহারলু আমার সেটি মন্দির পাখ তা তলে আমার দুইটা খন্ডে খাল থিব সেইথিরু আমি খাল বাহিকি মাছ মারিবা তো চালন্তু ଦେଖିବା ଆଗରେ କ'ଣ ଘଟୁଛି आज आम बाहर माछ मारी कारण सब पिला निज निज कम व्यस्त थे तो कहीं एकाठी हो पार नी तो आज सब पिला एकाठी भाविलु चलो गोटे माछ मारी जाए बहुत दिन है जहाँ है तो आज से बाहर आम माछ मारिया गोटे देखिपे आमर सुंदर सबुज बर्ण पत्थर ढांकी होता गछलता मानक देखिले मन मुग्ध हो जाऊँगी से कांथार आमर जो बिल गुड़ाक वा मैंने सुंदर माने कहबन अति सुंदर ये जो पत्थर बोपा माँ पूरा ढांकी नाची एबे बर्तमान आमर पिला रेडी होती माटी आने लगी कारण माटी आनले आमर पानी सतटा टे कम करवा आमर माछ पाइबापी टे सुविधा आमको हम आउ तेणुक चलतु माटी आग आनिबा पानी सत कम करवा तापर हेतु माछ पाइबा ना प्लान करवा केते माने केते बाल्टी खंडे पाइबा आज अति घरे बाल्टी ना सारा बाल्टी दीदी हबने जदी माछ हबने तो कान घर को जीवा कोन करी अच्छा हो चलो टाइम हेलानी थोड़ा स्टार्ट करियो हमर बे पिला हमर माटी आनुछंदी माटी आनी कि हमें सेठी हमर पानी बंधा हबो पानी बंधे सारा पर माछ मार स्टार्ट हो तापर आमर बर्तमान ए पानी बुहा आरंभ हो गलानी ये भी हमरो माने केते टाइम लागिवो सलाळू 11:30 नहीं 11:30 में गाधे की घर को पळेवा ना बाहेंगे ना क्यों दिन आगु जी हाँ उसी को भाई कौन हला बाहिगिला माने किछि नाही गुडा किछि नाही की होरे कि लागला ब्यूटीफुल माछला हल्ला ही चला ना हमर ड्यूटी पड़िबा खाई दो पानी पानी तो कमी कमी आलानी आउ देख ये देख माछ देखा ये तो टिक टिक माछ ये दीदी देख
ସବୁ ପାଣି ବାହାକିନା ମାଛ ଗୋଟିଏନି। ହଁ କେତେ ଆଶା କରିଥିଲେ ମାଛ ପଡ଼ିବ ବୋଲି, ହେଲେ କିଛି ଗୋଟେ ମାଛ ହେଲାନି। ମାଛ ଆମର ବର୍ତ୍ତମାନ ହଉନଥିଲା, ମାନେ ସବୁ ପାଣି ଶୁଖିଲାକୁ ମାଛ ଆମର ମାନେ ଗୋଟେ ଗୋଟେ ହେଲାଣି। ଏତିକି ଟୋଟାଲ ସଂଗ୍ରହ ହେଇଛି ମାଛ ଆଉ। ପିଠରେ ଏପଟ ଜଳ ଦେଖିଆ ଏପଟ ଜଳ ଟିକେ ଆସ। ଖାଲ ବାହିବେ ମାନେ ଆଉ ହାଲତ ନାହିଁ ଦେହର। ଆଉ ଦୁଇଟା ଖାଲ ବାହିକି ନା ପିଲାଙ୍କର ହାଲତ ନାହିଁ ଆଉ। ମାଛ ଗୋଟେ ଗୋଟେ ବାହାରୁଛି, ନହେଲେ ଭାଇଙ୍କୁ ମନ ହେତାନି। ଭାଇ ଚାଲିଛି ଏଇ ଗୋଟାକ ଖାଲ ଭାଇକି ପଳେଇବ ଘରକୁ ଆଉ। ଗୋଟେ ଖାଲରୁ ଆଉ ଏପଟ ଖାଲରୁ ମାଛ ସମୁଦାୟ ସଂଗ୍ରହ ହେଇଛି ଏତିକି। ଆମେ ବେଜ ଆଶା କରୁଥିଲେ ଟିକେ ଅଧିକ ମାଛ ପଡ଼ିବ ବୋଲି ନାଇଁ। ମୁହଁ ଚାହିଁକି ଆଇଥିଲୁ କେମିତି ମାଛ ମିଳୁନା। ବର୍ତ୍ତମାନ ଆମର ମାଛ ମାର ସରିଗଲା। ମାଛ ମାର ସାରି ଆମର କମ୍ ମାଛ ବାହାରିଲା। ଟିକେ ଆଶା କରାଯାଇଥିଲେ ଟିକେ ଅଧିକ ମାଛ ବାହାରିଲା, ଯେହେତୁ କମ୍ ମାଛ ବାହାରିଲା ଆଉ। ଏତିକି ଯୁଡ଼େ ଯୁଡ଼େ ପଡ଼ିବ, ଯେତିକି ହଉ ଏତିକି ଧନା ଘରକୁ ଯିବା ଆଉ। ଆସିଛେ ମାଛ ମାରି ଯେତିକି ପଡ଼ୁ ଧନା ଘରକୁ ଯିବା ଆଉ। ମାଛ ମାରି ସାରିବା ପରେ ଆମେ ବନ୍ଧ ସାଇଡ଼୍ରେ ଟିକେ ବିଶ୍ରାମ ନେଉଛୁ। ବିଶ୍ରାମ ସାରି ଆମେ ଟିକେ ଗାଧାୟନ ଟିକେ କରିବା। ଗାଧାୟନ ସରିଗଲା ଆମେ ନିଜ ନିଜ ଘରକୁ ପଳେଇବା ଆଉ। ଇଏ କ'ଣ ବାହୁବଳି କରୁଛୁ କି ରେ? କିରେ ବାହୁବଳି କରିଦେଲା ତ ପାହାଡ଼ ଉପରେ, ତୁ କ'ଣ ବନ୍ଧ ତଳେ ସୁଟିଂ କରୁଛୁ ବାହୁବଳି? ପଲ ତୁ ପଦମାନ ଦଉଛି ଓ ଧେଇବାରା। ମାଛ ମରା ଆମର ସରିଗଲା। ମାଛ ମାରି ସାରି ଆମେ ବାହାରିଲୁ ଗାଧେଇ। ଏଇ ଯୋଉ ପୋଖରୀରେ ଗାଧେଇବାଟା ମାନେ ଅଲଗା ପ୍ରକାର ଗାଧୋଡ଼ା ହବ। ତୁ ହେଲେ ଏଇ ବନ୍ଧରେ ଗାଧୋଉ ନଥିଲୁ? ବହୁତ ଖୁସି ଲାଗିଲା। ନାଇଁ ତୁ ଏଇ ବନ୍ଧରେ ଗାଧୋଉ ନଥିଲୁ ବୋଲା? ଖୁସି ଲାଗିଲା। ବାରିଶି ବାଦ ମୋବାଇଲ କେମିତି ରଖିଆ? ଗାଧୋଇବା ପାଇଁ ଆସିଥିଲୁ। ଆମର ବର୍ଷା କୁଆଡ଼େ ଯିବୁ ବାଟ ପାଉନୁ, ମୋବାଇଲ କୋଉଠି ରଖିବୁ ବି ଚିନ୍ତା ଆସିଲାନି। ଏଇ ଯୋଉ ବର୍ଷା ରଖେଇ ବସେଇ ଦେବନି ବର୍ଷା ଆଉ। ବର୍ଷାରେ ବି ଆମର ଭିଡ଼ିଓ ଚାଲିଛି। ମାଛ ମାର ସରିଗଲା। ମାଛ ମାର ସାରିକି ଆମର ଭାଗ ବର୍ତ୍ତମାନ ହେଇ ସାରିଲାଣି। କିଏ କୁଆଡ଼େ ନେବ ଏନେ ଚାଲିବ ଆଉ। କିଏ କୁଆଡ଼େ ନେବା କଥା ନିଅ ଭାଗ। ଫଟୋ ଉଠା ଫଟୋ। ଆମର ଭିଡ଼ିଓଟି ଏଇଠି ସାରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ବର୍ଷା ହେଉଛି ଆଉ ଭିଡ଼ିଓ ବି କରିହେବ ନାହିଁ। ବର୍ଷାରେ ବି ମୁଁ ଭିଡ଼ିଓ କରୁଛି, ତେଣୁକରି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଯାହା ଆପଣ ମତ ଦେବେ ଆଉ। ବର୍ଷା ହେଉଛି ଆଉ ଭିଡ଼ିଓ ବନେଇ ହେବନି।